ଆମେ ଚିଲ୍ଡ ଏସିରେ ବସିକି ଇଣ୍ଟରନେଟ୍ର ମଜା ନେଉଛେ, OTT, ରିଲ୍ସ, ମୁଭି, IPL। କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କର ଗୋଟେ କ୍ଲିକ୍ରେ ଡାଟା ଆସୁଛି ଆପଣଙ୍କ ପାଖକୁ, ଆଉ କେତେ ଟାଇମ୍ ଲାଗୁଛି? ଆଉ $1 ବିଲିୟନ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟ, ହାଇ ରିସ୍କ ଇନଫ୍ରାଷ୍ଟ୍ରକ୍ଚର, ଅଣ୍ଡର ସି କେବଲିଂ, ଏଇସବୁ ଡିଟେଲ୍ସ ଯେତେବେଳେ ବୁଝିବେ ତାପରେ ଆପଣ ଜାଣିବେ ଯେ ଇଣ୍ଟରନେଟ୍ କେମିତି ଆସୁଛି ଆପଣଙ୍କ ପାଖକୁ। କାହିଁକି ନା ଟିକେ ଇଣ୍ଟରନେଟ୍ ସ୍ଲୋ ହେଇଗଲେ ପିଲା ଲେଖୁଛନ୍ତି RIP ଜିଓ, RIP ଏୟାରଟେଲ୍। ଯଦି ଆପଣମାନଙ୍କର କିଛି ଟେକ୍ନୋଲୋଜିରେ ରୁଚି ଥାଏ, ସେ ୱାର୍କର, ଇଞ୍ଜିନିୟର୍ସ ବା ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ତାଙ୍କ ପ୍ରତି କିଛି ରୁଚି ଥାଏ, ଆଜି ବୁଦ୍ଧ ପୂର୍ଣ୍ଣିମାରେ ଆଟଲିଷ୍ଟ ଆପଣ ସେମାନଙ୍କୁ ଗୋଟେ ଧନ୍ୟବାଦ ଦିଅନ୍ତୁ। ତ ଆମେ ଯେମିତି ଲାଇବ୍ରେରୀରୁ ଯାଇକି ବୁକ୍ ଟାଣୁଛେ, ଏକ୍ଜାକ୍ଟଲି ସେମିତି ଡାଟା ସର୍ଭରରେ ସେ ମୁଭି, ରିଲ୍ସ ଯାହା ଯାହା ଅଛି, ଷ୍ଟୋରି ଅଛି, ଆମେ ଆକ୍ସେସ୍ କରୁଛେ। ତାହେଲେ ସେ ଡାଟା ସର୍ଭର ଅଲ୍ ଓଭର ୱାର୍ଲଡ ସବୁ କନେକ୍ଟେଡ଼ ହେଇଛନ୍ତି। ଯେମିତି ଘର ସୁଇଚ୍ ବୋର୍ଡ଼ ଆମର କନେକ୍ଟ ହେଇଛି, ଏକ୍ଜାକ୍ଟଲି ସେମିତି କନେକ୍ଟେଡ଼ ହେଇଛନ୍ତି ଥ୍ରୁ ଅପଟିକାଲ ଫାଇବର। ଯେଉଁ ସମୁଦ୍ରକୁ ଦେଖିଲେ ଡର ମାଡ଼ୁଛି, ବୁଝିପାରିଲେ, ନଈ ନାଳ ପୋଖରୀ ଦେଖିଲେ ଡର ମାଡ଼ୁଛି, ତା ତଳେ ଅପଟିକାଲ ଫାଇବର ପଡ଼ିଛି 1000 ମାଇଲ୍ସର। ତ ସେମିତି ତାହେଲେ ଇଣ୍ଡିଆକୁ କେମିତି କନେକ୍ଟ ହେଇଛି ନା ସେ ଯେଉଁ ଅପଟିକାଲ ଫାଇବର ଗୁଡ଼ା ଅଲ୍ ଓଭର ୱାର୍ଲଡ ପଡ଼ିଛି। ଆମ ଇଣ୍ଡିଆ ବାଲା ଯେଉଁ ଆମେ ଇଣ୍ଟରନେଟ୍ଟା ଆକ୍ସେସ୍ କରୁଛେ, ମୋଷ୍ଟଲି 90% ଆକ୍ଚୁଆଲି ମୁମ୍ବାଇରେ କନେକ୍ଟ ହେଇଛି ସେ କେବୁଲ ଗୁଡ଼ାକୁ। ତାର ନାଁ ଆକ୍ଚୁଆଲି କୁହାଉଛି ଜେନେରାଲ ଯେଉଁଟା ମେଜର କେବୁଲଟା କନେକ୍ଟ ହେଇଛି AAE, ଏସିଆ ଆଫ୍ରିକା ୟୁରୋପ 1 କେବୁଲଟା। ମାନେ ୟୁରୋପରୁ ନେଇକି ଆପଣଙ୍କର ସେ ହଂକଂ, ସିଙ୍ଗାପୁର ନେଇକି ଆଫ୍ରିକା ପ୍ଲସ୍ ମୁମ୍ବାଇରେ ଆସିକି ପଡ଼ିଛି ସେ କେବୁଲଟା। ମାନେ ପାଖାପାଖି 25,000 କିଲୋମିଟର ବିଛା ହେଇଛି କେବୁଲ, ବୁଝିପାରୁଛନ୍ତି ତ? ଦ୍ୟାଟ୍ସ କଲ୍ଡ ଅପଟିକାଲ ଫାଇବର କେବୁଲ। ଆଚ୍ଛା, ସେମିତି ଆଉ ବି କିଛି କେବୁଲ ଅଛି, IAX କହୁଛନ୍ତି, ଇଣ୍ଡିଆ ଏସିଆ ଏକ୍ସପ୍ରେସ୍, ଯେଉଁଟାକି କୁଆଡ଼େ କୁହାହେଉଛି କିଛି ରିଲାଏନ୍ସ ବାଲା ବି ବନେଇଛନ୍ତି। ନାଇ ପର୍ଯ୍ୟନ୍ତ ଯାଇକି ହଂକଂ, ସିଙ୍ଗାପୁର ଯାଇଛି, ଆଉ ସେଇଟା କନେକ୍ଟ ହେଇଛି IEXକୁ, ଯେଉଁଟାକି ୟୁରୋପିଆନ୍ କଣ୍ଟ୍ରି USA ସାଙ୍ଗରେ ବି ସେଇଟା କନେକ୍ଟ ହେଇଛି। ବୁଝିପାରୁଛନ୍ତି ତ? ସମୁଦ୍ର ତଳେ କେବୁଲ ପଡ଼ିଛି, ସେ କେବୁଲ ଥ୍ରୋରେ ଡାଟା ଆସୁଛି। ତ ଯେତେବେଳେ ଆମେ ଗୋଟେ କ୍ଲିକ୍ ଦେଉଛେ ନା ଏଠୁ, ତ ମୋ ଡାଟାଟା ୱାୟାରଲେସ୍ରେ ଗଲା ନିୟରେଷ୍ଟ ଆଣ୍ଟିନା ପାଖକୁ। ନିୟରେଷ୍ଟ ଆଣ୍ଟିନାରୁ କେବୁଲ ତଳେ ପଡ଼ିଛି, ପୁରା କେବୁଲ କନେକ୍ଟେଡ଼ ହେଇକି ମୁମ୍ବାଇରୁ ଡାଟା ଆମ ପାଖକୁ ଆସିଲା। ମାତ୍ର 20 to 40 ମିଲି ସେକେଣ୍ଡ ଗ୍ୟାପ୍ ରହୁଛି, ଓନ୍ଲି 20 to 40 ମିଲି ସେକେଣ୍ଡ, ସେକେଣ୍ଡ କହୁନି। ଆଚ୍ଛା, ସେ କେବୁଲ ଗୁଡ଼ା ଖାଲି ନୁହେଁ ଯେ ଖାଲି ମୁମ୍ବାଇରେ କନେକ୍ଟ ହେଇଛି ବୋଲି, କାହିଁକିନା ୟା ପରେ ବି ଦିଲ୍ଲୀ NCR ବି ଗୋଟେ ବଡ଼ ସର୍ଭର ଅଛି, କିଛି ଭାଇଜାକରେ ବି ଏବେ କାମ ଚାଲୁଛି। ଆଉ ବି କିଛିଟା ଅଛି ଆମର ଇଷ୍ଟର୍ଣ୍ଣ ଜୋନ୍ ପଟେ, ଯେଉଁଠିକି ଜେନେରାଲି କନେକ୍ଟ ଅଛି। ସେଇଟା କି ହେଲା କୋଚିନ୍ରେ ଅଛି, ତୁରନ୍ତପୁରମ୍ ଅଛି, ଚେନ୍ନାଇରେ ବି କିଛି ବେଚ୍ରେ ଅଛି, କନେକ୍ଟ ହେଇଛି। ଇରାନ ମଝିରେ ଗୋଟେ ଧମକ ଦେଇଥିଲା ନା ଯେ ମୁଁ ସେଇ କେବୁଲ ଉଡ଼େଇ ଦେବି। ଯଦି ସେ କେବୁଲ ଉଡ଼େଇ ଦେଲା, ଟୋଟାଲ ଇଣ୍ଟରନେଟ୍ ଠପ୍ ହେଇଯିବ ଦୁନିଆର, ସିଧା ବନ୍ଦ, କାହାର କିଛି ଆଉ ଚାଲିବନି। ତେଣୁ ସେଇଟା କିଛି ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ଅଛି, ସେଫ୍ଟି ସିକ୍ୟୁରିଟି ବି ଅଛି। ତ ବହୁତ କଷ୍ଟରେ ଇଣ୍ଟରନେଟ୍ ଆସୁଛି, ଆମେ ସିନା ଚିଲ୍ଡ ଏସିରେ ବସଛେ। ଧନ୍ୟବାଦ, ଜୟ ଜଗନ୍ନାଥ।